ଅଗ୍ର ପୂଜ୍ୟଙ୍କୁ ଆରାଧନା। ଗଜାନନଙ୍କ ପୂଜାରୁ ଆରମ୍ଭ ହେଲା ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର, ଘର ହେଉ କି ଶିକ୍ଷାନୁଷ୍ଠାନ କି କାର୍ଯ୍ୟାଳୟ, ସବୁଠି ପୂଜା ପାଉଛନ୍ତି ବିଘ୍ନେଶ୍ୱର। ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହୋଇଥାଏ, ସେଥିପାଇଁ ତ ସେ ବିଘ୍ନରାଜ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଜଟଣୀ, ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ଜଟଣୀ। ବେଶ ଧୁମ୍ଧାମ୍ରେ ପୂଜା ପାଉଛନ୍ତି ଗଜାନନ। 2 ବର୍ଷର କରୋନା କଟକଣା କୋହଳେବା ପରେ ଚଳିତ ବର୍ଷ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆଜିଠାରୁ 11 ଦିନ ଧରି ପୂଜା ପାଇବେ ବିଘ୍ନ ବିନାଶକ। 100 ବର୍ଷରୁ ଉର୍ଦ୍ଧ ଚାଲିଆସିଛି ପରମ୍ପରା। ଜଟଣୀର ଥାନା ଛକ, ରାଜା ବଜାର, ସୀତାରାମ ଛକ, ଗୋଲେଇ ମାର୍କେଟ, ପୋଷ୍ଟ ଅଫିସ ଛକ, ହରିଭାଇନା ଛକ, ମହୁଳଗୁଡ଼ିଆ ଛକ, ଗୋପବନ୍ଧୁ ବଜାର ଭଳି ସମସ୍ତ ବଜାରରେ ଜାକଜମକରେ ପୂଜା ହେଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଲାଇଟ୍ ରକେଟ୍, ନବବଧୁ ପରି ସଜେଇ ହୋଇଛି ପୁରା ଜଟଣୀ। ତାଳଚେର, ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚଳଚଞ୍ଚଳ ତାଳଚେର ସହର। ତାଳଚେରରେ ଚଳିତ ବର୍ଷ ପ୍ରାୟ 70ଟି ମଣ୍ଡପରେ ପୂଜା ପାଉଛନ୍ତି ପାର୍ବତୀ ନନ୍ଦନ। ଗଣେଶ ପୂଜା ପାଇଁ ଝଲସୁଛି ତାଳଚେର ସହର। ଏଠାରେ 10 ଦିନ ଧରି ପୂଜା ପାଇବେ ଗଜାନନ। ଭଦ୍ରକ, ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଭଦ୍ରକ ସହର। ବହୁ ପୁରାତନ ଗଣେଶ ମଣ୍ଡପ ବାବା ବୁଢା ଗଣେଶ ମଣ୍ଡପରେ ବେଶ ଧୁମ୍ଧାମ୍ରେ ପୂଜା ହେଉଛି। ସେହିପରି ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶ ଭଳି ମଣ୍ଡପରେ ବି ଧୁମ୍ଧାମ୍ରେ ପୂଜା ହେଉଛି। ବାଲେଶ୍ୱର, ବାଲେଶ୍ୱରରେ ବି ବେଶ ଧୁମ୍ଧାମ୍ରେ ହେଉଛି ଶ୍ରୀ ଗଣେଶଙ୍କ ପୂଜା। ଶିକ୍ଷାନୁଷ୍ଠାନ ହେଉ କି ଅଫିସ କି କ୍ଲବ, ସବୁଠି ପୂଜା ପାଉଛନ୍ତି ଗଜାନନ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିସରରେ ଥିବା ସିଟି ସ୍କାନ ପରିସରରେ କର୍ମକର୍ତ୍ତାମାନେ ରୋଗୀଙ୍କ ଆରୋଗ୍ୟ କାମନା କରି ବିଘ୍ନରାଜଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ବି ଗଣେଶ ପୂଜା ବେଶ ଧୁମ୍ଧାମ୍ରେ ପାଳନ ହେଉଛି। କରୋନା କଟକଣା କୋହଳେବା ପରେ ଏଥର ଉତ୍ସାହର ସହ ସମସ୍ତେ ଶ୍ରୀ ଗଣେଶଙ୍କ ପୂଜା କରୁଛନ୍ତି। ଦେବଗଡ଼ରେ ଗଣେଶ ପୂଜା ପାଇଁ ଆନନ୍ଦ ଓ ଉତ୍ସାହ। ଅଧିବାସ ଓ କଳସ ଶୋଭାଯାତ୍ରା ପରେ ଆଜି ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ଏଠି ଆସନ୍ତା 9 ତାରିଖ ଯାଏଁ ପୂଜା ପାଇବେ ଗଜାନନ। ଭୁବନେଶ୍ୱର, ରାଜଧାନୀର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ହେଉଛି। ସ୍କୁଲ, କଲେଜ, ଅଫିସ, ସାହି ଓ ଗଳିକନ୍ଦିରେ ପୂଜାର୍ଚ୍ଚନା, ମହା ଆଡମ୍ବରେ ହେଉଛି ପୂଜା। ନୟାପଲ୍ଲୀ ପୂଜା ମଣ୍ଡପରେ 50 ଫୁଟ ଉଚ୍ଚ ଗଣେଶଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ବଡ଼ଗଡ଼ରେ 51 ଫୁଟର ମୂର୍ତ୍ତି ପୂଜା ପାଉଛନ୍ତି। କଟକ, ଗଣେଶ ପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ସହର ସାରା ସୁଉଚ୍ଚ ତୋରଣ ସହ ଆକର୍ଷଣୀୟ ପୂଜା ପେଣ୍ଡାଲ, ଯୁଆଡ଼େ ଦେଖିବେ ସୁସଜ୍ଜିତ ରଙ୍ଗୀନ ତୋରଣ। ଚଳିତ ବର୍ଷ ସହରରେ କ୍ଲବ ଅନୁଷ୍ଠାନକୁ ମିଶାଇ ମୋଟ 1500 ମୂର୍ତ୍ତି ନିର୍ମାଣ ହୋଇଛି। 2 ବର୍ଷର କରୋନା କଟକଣା କୋହଳେବା ପରେ ଏଥର ଗଣେଶ ପୂଜା ବେଶ ଧୁମ୍ଧାମ୍ରେ ପାଳନ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।